ଥରେ ସନ୍ଥ ତୁଳସୀ ଦାସଙ୍କୁ ତାଙ୍କର ଏକ ଶିଷ୍ୟ ପ୍ରଶ୍ନ କଲେ, ଗୁରୁଜୀ, ସବୁବେଳେ ନାମ ଜପ କରିବାକୁ ମୋର ଏକାଗ୍ରତା ଆସୁନାହିଁ, ମୋର ଇଚ୍ଛା ବି ଆସୁନାହିଁ, ମନରୁ ଇଚ୍ଛା ଆସୁନାହିଁ, ତଥାପି ମୁଁ ମହାପ୍ରଭୁଙ୍କର, ମୋ ଆରାଧ୍ୟଙ୍କର ନାମ ଜପ କରୁଛି। ତେବେ ମୋତେ କଣ ଆରାଧ୍ୟଙ୍କର ଆଶୀର୍ବାଦ ମିଳିବ? ପ୍ରଭୁଙ୍କର ଆଶୀର୍ବାଦ ମିଳିବ? ଗୁରୁଜୀ ଉତ୍ତର ଦେଲେ, ସନ୍ଥ ତୁଳସୀ ଦାସ ଉତ୍ତର ଦେଲେ, ଜମିରେ ଯେତେବେଳେ ମଞ୍ଜିଟିଏ ପଡ଼ିଥାଏ ଗଛ ଉଠିବା ପାଇଁ, ମଞ୍ଜିଟି ଯେଉଁ ଅବସ୍ଥାରେ ପଡୁ, ଯେପରି ପଡୁ, ଗଛ କିନ୍ତୁ ଉଠିଥାଏ। ସେହିପରି ଆମେ ନାମ ଜପ ଯେମିତି ଅବସ୍ଥାରେ, ଯୋଉ ଅବସ୍ଥାରେ, ଯେପରି କଲେ ମଧ୍ୟ ତାହା ପ୍ରଭୁ ଗ୍ରହଣ କରିଥାନ୍ତି। ପାଟି ଖୋଲିକି ନ କହିଲେ ମଧ୍ୟ ଯଦି ମନେ ମନେ ଆମେ ଜପ କରୁଛେ, ତାହା ମଧ୍ୟ ମହାପ୍ରଭୁ ଗ୍ରହଣ କରିଥାନ୍ତି। ତେଣୁକରି ଆମେ ନାମ ଜପ କରିବା ଉଚିତ। କଳିଯୁଗର ଶ୍ରେଷ୍ଠ ନାମ ଜପ। ଆପଣ ଆପଣଙ୍କ ଆରାଧ୍ୟଙ୍କ ନାମ ଜପ ସବୁବେଳେ ମନେ ମନେ ଜପ କରୁଥାନ୍ତୁ। ଜୟ ଜଗନ୍ନାଥ।